ମତେ ତ ଲାଗୁଛି ମୁଁ ଯେତିକି ପରିମାଣରେ ମାଛ ଖାଇବାକୁ ଭଲ ପାଉଛି ଆପଣ ମାନେ ମୋ ଚ୍ୟାନେଲରେ ସେତିକି ପରିମାଣରେ ମାଛ ଭିଡିଓ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ ଅଛନ୍ତି। ଯାହା ବି ହଉ ଆପଣ ମାନଙ୍କୁ ସତରେ ବହୁତ ବହୁତ ଧନ୍ୟବାଦ। କାହିଁକି ନା ମୁଁ ଯେବେ ବି ମାଛ ଭିଡିଓ ଅପଲୋଡ କରୁଛି ଆପଣ ମାନଙ୍କ ଭଲ ପାଇବାଟା ଟିକେ ଅଧିକ ପାଉଛି। ସେଥିପାଇଁ ସତରେ ହାର୍ଟଲି ବହୁତ ବହୁତ ଧନ୍ୟବାଦ। ଏମିତି ମୋ ରେସିପି ଦେଖୁଥାନ୍ତୁ ଆଉ ମୁଁ ଆପଣ ମାନଙ୍କ ପାଇଁ ଏମିତି ନ୍ୟୁ ନ୍ୟୁ ମାଛର ଗୋଟେ ଗୋଟେ ରେସିପି ନେଇ ଆସୁଥାଏ। ଯୋଉମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ ଆଉ ଭିଡିଓ ଭଲ ଲାଗିଲେ ଭିଡିଓକୁ ଲାଇକ୍ କମେଣ୍ଟ ସେୟାର କରନ୍ତୁ ଆଉ ଏମିତି ନ୍ୟୁ ନ୍ୟୁ ରେସିପି ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନକୁ ତ ନିଶ୍ଚୟ ପ୍ରେସ୍ କରି ନିଅନ୍ତୁ। ହଉ ଆଉ ଲେଟ୍ କରିବାନି ଆଜିର ରେସିପିଟି ଆମେ ଷ୍ଟାର୍ଟ କରିନେବା। ବହୁତ ହି ଇଜି ପ୍ରୋସେସର ରେସିପିଟା ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ତ ପ୍ରଥମେ ଆମେ ଏଠି ମସଲା ପ୍ରିପେୟାର କରିନେବା। ଗୋଟେ ସିକ୍ରେଟ କଥା କହିବି ଆପଣଙ୍କୁ, ଆକ୍ଚୁଆଲି ମୁଁ ଯେଦିନ ଭିଡିଓଟା ସୁଟ୍ କରୁଥିଲି ସେଦିନ ମୋ ହଜବେଣ୍ଡ ମାଛ ଆଣିବା ପାଇଁ ବହୁତ ଲେଟ୍ କରିଦେଇଥିଲେ। ତ ସେଥିପାଇଁ ମୁଁ ପ୍ରଥମେ ମାଛ ମସଲା ପ୍ରିପେୟାର କରିବାକୁ ଲାଗିଗଲି। ତ ମସଲାରେ ମୁଁ ଏଠି ନେଇଛି କିଛି ଅଦା ରସୁଣ ତା ସହିତ ପିଆଜ ଆଉ କିଛି ଧନିଆ ପତ୍ର ସବୁକୁ ଭଲ ଆଉ ଯାହା ବି ଘରେ ଗୋଟା ମସଲା ଆଭେଲେବୁଲ ଅଛି ଆପଣ ମାନେ ନେଇପାରିବେ। ସବୁକୁ ଫାଇନଲି ପେଷ୍ଟ କରିନେବା। ଦେନ୍ ଦୁଇଟା ଟମାଟୋକୁ ମଧ୍ୟ ପୁରା ଫାଇନଲି ପେଷ୍ଟ କରିନେବା। ଦେନ୍ ଆମେ କିଛି ଛୋଟ ଛୋଟ ପିସ୍ କରି କାଟି ନେବା ପିଆଜ ତା ସହିତ କିଛି କ୍ୟାପ୍ସିକମ୍ ଆଉ ଟମାଟୋ ହାଲକା ତେଲରେ ମାନେ ଅଳ୍ପ ତେଲ ନେବା ଆଉ ହାଲକା ଫ୍ରାଏ କରିବା। ବେଶୀ କିଛି ଆମେ ଯେମିତି ଚିଲି ଯେକୌଣସି ଚିଲି ଯେତେବେଳେ ଆମେ ପ୍ରିପେୟାର କରୁ ଯେମିତି ହାଲକା ଫ୍ରାଏ କରିଥାଉ ସେମିତି ହାଲକା ଫ୍ରାଏ କରିନେବା। ସବୁକୁ ଗୋଟେ ପ୍ଲେଟକୁ ବାହାର କରିସାରିଲା ପରେ ସେମ୍ କରେଇରେ ଆଉ ଅଳ୍ପ କିଛି ତେଲ ନେଇଯିବା। ସେଥିରେ ଗୋଟା ଜିରା କିଛି ଆମେ ଜିରା ଆଗରୁ ଜିରାର ୟୁଜ କରିନଥିଲେ ସେଥିପାଇଁ କିଛି ଅଳ୍ପ ଗୋଟା ଜିରା ନେଇଯିବା। ତା ସହିତ ଆମେ ଯୋଉ ମସଲା ପେଷ୍ଟ କରି ରଖିଥିଲେ ତାକୁ ମଧ୍ୟ ନେଇଯିବା ଆଉ ଆବଶ୍ୟକ ପରିମାଣରେ ଲୁଣ ହଳଦୀ କାଶ୍ମୀର ଚିଲି ଏସବୁ ମଧ୍ୟ ନେଇଯିବା। ଟିକେ ମସଲା କଷି ହେଇସାରିଲା ପରେ ଆମେ ଟମାଟୋର ଯୋଉ ପ୍ୟୁରିଟା ରଖିଥିଲେ ସେଇଟାକୁ ମଧ୍ୟ ଦେଇଦେବା। ମନେ ରଖିଥିବେ ସବୁବେଳେ ଟମାଟୋର ପ୍ୟୁରିକୁ ନା ପଛରେ ଆଡ୍ କରିବେ। ଯେତେବେଳେ ତରକାରୀ ଏତେ ସୁନ୍ଦର ଭାବରେ ଗୋଟେ ଗ୍ରେଭି ଆସିଯାଏ ନା ଆପଣ ମାନେ ଥରେ ନିହାତି ଟ୍ରାଏ କରିବେ। ଏହି ମେଥଡଟା ପୁରା ଫୁଲ ୱାଚ୍ କରନ୍ତୁ ଆଉ ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ଦେନ୍ ମସଲା ଆମର 60% ପାଖାପାଖି କଷି ହେଇସାରିଲା ପରେ ଆମେ ଯୋଉ ହାଲକା ଫ୍ରାଏ କରି ରଖିଥିବା ଆମର କ୍ୟାପ୍ସିକମ୍ ପିଆଜ ଟମାଟୋ ଏସବୁକୁ ମଧ୍ୟ ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏବେ ଠିକ୍ ମସଲା ମୋର କଷି ହେଇସାରିଲା ପରେ ମୋ ହଜବେଣ୍ଡ ମାଛ ଆଣି ଘରେ ହାଜର ହେଇଗଲେ। ତ ମୁଁ ସେଥିପାଇଁ ପ୍ରଥମେ ମାଛକୁ ଏମିତି ଭଲ ଭାବରେ ପରିଷ୍କାର କରିନେଲି। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ହଳଦୀ ସବୁକୁ ଗୋଳେଇ ନେଲି। ଆପଣମାନେ ଚାହିଁଲେ ଏହି ଷ୍ଟେଜରେ ମାଛରେ ଯଦି ମାଛଟାକୁ ଟିକେ ଅଧିକ ସମୟ ଆପଣମାନେ ରଖିବା ପାଇଁ ଚାହୁଁଥିବେ ତାହେଲେ ମୁଁ କାହିଁକି ସଡନ୍ ଭାଜିକି ତରକାରୀରେ ୟୁଜ କରିନେଲି ସେଥିପାଇଁ ମୁଁ ସେସବୁ ଆଡ୍ କରୁନି। ଯଦି ଆପଣଙ୍କୁ ଆଗତୁରା ମାଛ ମିଳିଯାଉଥାଏ ତାହେଲେ ମାଛରେ ଲୁଣ ହଳଦୀ ତା ସହିତ କିଛି ପରିମାଣରେ ଆପଣମାନେ ଅଦା ରସୁଣର ପେଷ୍ଟ ମଧ୍ୟ ଆଡ୍ କରିପାରିବେ ଆଉ ସୋରିଷ ତେଲ ପାରିବେ ଯଦି ଲେମ୍ବୁ ମଧ୍ୟ ଟିକେ ଚୁପୁଡି ପାରିବେ ଯାହାଦ୍ୱାରା ମାଛ ସତରେ ଭାଜିଲା ବେଳେ ନା ବହୁତ ସୁନ୍ଦର ଗୋଟେ ବାସ୍ନା ବି ଆସିଥାଏ। ମୁଁ ଏଠି ସବୁ ଭଲ ଭାବରେ ଗୋଳେଇ ହେଇସାରିଲା ପରେ ପୁରା ଗରମ ତେଲରେ ସବୁ ପୁରା କଢା କରି ଭାଜି ନେଲି। ସତରେ ଆପଣମାନେ ମତେ ଗୋଟେ କଥା କହିଲେ ଏଇ ମାଛ ଭାଜୁଥିବା ସମୟରେ ଯୋଉ ବାସ୍ନାଟା ଆସିଥାଏ ମାଛକୁ ଦେଖିକି ଇଚ୍ଛା ହଉଥାଏ ନା 2-4 ବେଲା ପଖାଳ ଖାଇଯିବାକୁ। ମତେ ତ ବହୁତ ପରିମାଣରେ ଇଚ୍ଛା ହୁଏ 2-4 ବେଲା ପଖାଳ ଖାଇଯିବାକୁ। ବଟ୍ ବାବୁ ଆମର ମାଛକୁ ନେଇ ରାତି 8ଟାରେ ଘରେ ପହଞ୍ଚୁଛନ୍ତି ଆଉ ଏଇ ଶୀତୁଆ ରାତିରେ ଯଦି ପଖାଳ ଖାଇବି ତାହେଲେ ତ ଜାଣିଥିବେ ଦେହର କଣ୍ଡିସନଟା କଣ ବା ହେଇଯିବ। ହଉ ଛାଡନ୍ତୁ ମାଛକୁ ପ୍ରଥମେ ଭଲ ଭାବରେ ଏମିତି ଗୋଟିକ ପରେ ଗୋଟିକ ସବୁକୁ ଭଲ ଭାବରେ ଭାଜି ନେବା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଏମିତି ପୁରା କ୍ରିସ୍ପି କରି ଭାଜିବେ। ଦେଖିବେ ତରକାରୀ ଝୋଳରେ ଜଷ୍ଟ ହାଲକା ଟିକେ ଫୁଟେଇ ରଖି ସାରିଲା ପରେ କିଛି ଖାଇବାରେ ମଜା ଆସିଯିବ ପୁରା। ଦେନ୍ ମୁଁ ଏଠି ଆଉ ଯୋଉ ମାଛ ମୋର ବଳକା ରହିଯାଇଥିଲା ସେସବୁ ମଧ୍ୟ ଭାଜି ନେଲି। ଆପଣମାନେ ଗୋଟେ କଥା ଭାବୁଥିବେ ଆରେ ଇଏ ତ ମାଛ ଭାଜୁଛି ମୁଣ୍ଡ ରହୁଛି ପିସ୍ ରହୁଛି କୁଆଡେ ଲାଞ୍ଜଟା କୁଆଡେ ଗଲା ଯେ। ଆକ୍ଚୁଆଲି ମୁଁ ବି କନଫ୍ୟୁଜ ଏଯାଏ ଅଛି ଲାଞ୍ଜଟା କୁଆଡେ ଗଲା। ହଉ ଛାଡନ୍ତୁ ଯାହା ବି ମିଳିଛି ସେଥିରେ ଆମେ ରେସିପିଟି ପ୍ରିପେୟାର କରିନେବା। ତ ସବୁକୁ ଭଲ ଭାବରେ ଗୋଟିକ ପରେ ଗୋଟିକ ସବୁକୁ ଭଲ ଭାବରେ ଭାଜି ସାରିଲା ପରେ ଆମେ ଯୋଉ ଝୋଳକୁ ଆଗତୁରା ତ ଆମେ ଫୁଟେଇକି ଝୋଳ ରଖି ସାରିଥିଲେ ଆଉ ଟିକେ ଜଷ୍ଟ ହାଲକା ଝୋଳକୁ ଫୁଟେଇ ନେବା। ସେଥିରେ ମାଛ ଭଜା ଗୁଡ଼ିକୁ ସବୁକୁ ଦେଇଦେବା। ବେଶୀ ମନେ ରଖିଥିବେ ମାଛ ଦେଇ ସାରିଲା ପରେ ଝୋଳକୁ ଆଉ ବେଶୀ ସମୟ ଫୁଟେଇବାର ନାହିଁ। ବାସ୍ ହାଲକା 2-3 ମିନିଟ୍ ପାଖାପାଖି ଫୁଟେଇ ଦେଲେ ଆମର ସେତିକି ସଫିସିଏଣ୍ଟ। ମାଛର ଝୋଳ ବି ଭଲ ଭାବରେ ସୋକ୍ ହେଇଯିବ ଆଉ ମାଛଟା ଆମେ ଆଗରୁ କ୍ରିସ୍ପି କରି ଭାଜିଥିଲେ ତ ମାଛ ଯେତିକି ପରିମାଣର ଝୋଳ ସୋକ୍ କରିବ ସତରେ ବହୁତ ହିଁ ଟେଷ୍ଟି ଲାଗିବ। ଉପରେ କିଛି ଧନିଆ ପତ୍ର ସହିତ ଗରମ ମସଲାକୁ ଆଡ୍ କରିନେବା। ଦେନ୍ ଆମେ ସର୍ଭ କରିନେବା। ଆମର ଏଠି ରେଡି ହେଇଯାଇଛି ସୁପର ଟେଷ୍ଟି ଆଉ ଡେଲିସିୟସ୍ ମାଛ ତରକାରୀ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ପୁଣି ଦେଖାହବ ଆଉ ଏକ ନ୍ୟୁ ରେସିପି ସହିତ। ଜୟ ଜଗନ୍ନାଥ। ଥ୍ୟାଙ୍କ ୟୁ।